ସ୍ଥାନୀୟ କେସି ହାଇସ୍କୁଲ ପଡ଼ିଆଠାରେ ଆରମ୍ଭ ହୋଇଯାଇଥିବା ବ୍ରହ୍ମପୁର ମହାନଗର ମହୋତ୍ସବର ପଞ୍ଚମ ଦିନରେ ସାଂସ୍କୃତିକ ସନ୍ଧ୍ୟାର ଆୟୋଜନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସମ୍ମାନୀୟ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ତଥା ବିଜେଡିର ବରିଷ୍ଠ ନେତା ଶ୍ରୀ ରାମଚନ୍ଦ୍ର ପଣ୍ଡା, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, ଶକ୍ତିଧର ରାଜଗୁରୁ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୋସାଣୀ ନୂଆଗାଁ ଥାନାର ଅଧିକାରୀ ଶ୍ରୀ କୁଳମଣି ସେଠୀଙ୍କୁ ଶ୍ରେଷ୍ଠ ଥାନା ଅଧିକାରୀ ଏବଂ ଶ୍ରେଷ୍ଠ ସମବାୟବିଦ ଭାବେ ଶ୍ରୀ ସୁଧୀର କୁମାର ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ସ୍ଥାନୀୟ କଳାକାରଙ୍କ ଦ୍ୱାରା ଓଡ଼ିଶୀ, ସ୍ଥାନୀୟ ବଡି ବିଲ୍ଡର ମାନଙ୍କ ବିଭିନ୍ନ ଶୈଳୀର ବଡି ବିଲ୍ଡିଂ ଏବଂ ସୁନାମଧନ୍ୟ ଗାୟିକା ମୋନାଲିସା ନାୟକଙ୍କ କଣ୍ଠର ଯାଦୁରେ ଦର୍ଶକ ଏବଂ ସମ୍ମାନୀୟ ବ୍ୟକ୍ତିମାନେ ବିମୋହିତ ହୋଇଯାଇଥିଲେ। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମର ମଜା ନେଇଥିଲେ। ବ୍ରହ୍ମପୁରରୁ ଟୁଟୁଙ୍କ ରିପୋର୍ଟ, କଳିଙ୍ଗ ଖବର।